ଆଜାଦୀର ଅମୃତ ମହୋତ୍ସବ ଅବସରରେ ସାରା ଦେଶର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ମୂଳ ଆଭିମୁଖ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା, ଗ୍ରାମାଞ୍ଚଳରେ ଥିବା, ପଲ୍ଲୀରେ ଥିବା ଜନସାଧାରଣଙ୍କ ପାଖରେ ଏ ଜନୌଷଧିର ବାର୍ତ୍ତା ପହଞ୍ଚୁ। କମ୍ ମୂଲ୍ୟରେ ଏକା କମ୍ପୋଜିସନର ଔଷଧ ସାଧାରଣ ଲୋକ ପାଇପାରିବେ। ଔଷଧ କାରଣରୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଡାକ୍ତରଖାନା ଯିବାକୁ ଡରୁଛନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଏହା ଉପଲବ୍ଧ, ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଜୀ ସମଗ୍ର ଦେଶରେ ଯେଉଁ କଥା କହୁଥିଲେ 8000 କେନ୍ଦ୍ରକୁ ଇଏ ସୂଚନା ଦେଇଛନ୍ତି ଯେ ଆମେ ଗ୍ରାମାଞ୍ଚଳରେ କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଏବଂ ଏହାର ବ୍ୟାପକତା ବଢ଼ୁ, ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ। ଏଇଥିପାଇଁ ଆଜି 14 ଜନୌଷଧି କେନ୍ଦ୍ରରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଲା ଏବଂ ଆମର ଯେ ଜନୌଷଧି କେନ୍ଦ୍ରର ଯେ ପରିଚାଳକ ଆମକୁ ଡାକି ଏ ଯେଉଁ କାର୍ଯ୍ୟକ୍ରମରେ ସମ୍ପୃକ୍ତ କରାଇଲେ, କିଛି ମାଗଣା ସ୍ୱାସ୍ଥ୍ୟ ଶିବିର କରାଇଲେ, କିଛି ଲୋକଙ୍କୁ ମାଗଣା ଔଷଧ ଦେବାର ବ୍ୟବସ୍ଥା କଲେ ଏବଂ ଜଣେ ବନ୍ଧୁ ଏଇଠି ତାଙ୍କର ମାଗଣା ଔଷଧ ନେଉଥିବା ବେଳେ କହିଲେ ଏଇ ବାର୍ତ୍ତା ଆଉ ଟିକେ ତଳକୁ ଯିବା ଦରକାର। ସେ କଥା ଆମକୁ ପ୍ରେରଣା ଦେଲା ଯେ ଇଏ କଥା ଆଉ ତଳକୁ ଯିବା ଦରକାର, ଆଉ ଟିକେ ବ୍ୟାପକ ହେବା ଦରକାର। ଗୋଟେ ବର୍ଷ ଆମେ ଅମୃତ ମହୋତ୍ସବ ପାଳନ କରିବା, ସେହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଆହୁରି କରିବା ପାଇଁ ଉଦ୍ୟମ କରିବା। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି ଏବଂ 14 ଜନୌଷଧି କେନ୍ଦ୍ର ଯିଏ ଏହାକୁ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।